ଆଜି ହେଉଛି ରଙ୍ଗର ପର୍ବ ହୋଲି। ସବୁଠାରେ ଯଦି କହିବା ରଙ୍ଗର ପର୍ବ ପାଳନ କରାଯାଉଛି, ବର୍ତ୍ତମାନ ମୁଁ ଅଛି ଚେତନା କ୍ୟାମ୍ପସ ଭିତରେ। ଆପଣଙ୍କୁ ପ୍ରଥମେ ଭିଜୁଆଲ ଦେଖିବାକୁ ଚାହିଁବି, ଏଠି ଯେଉଁ କୁନି କୁନି ପିଲାମାନେ ଅଛନ୍ତି, କିଏ ମୁକ କିଏ ବଧିର, ଏବଂ ଏମିତି କିଛି ପିଲା ଅଛନ୍ତି ଯେଉଁମାନେ କି ମାନସିକ ଅନାଗ୍ରସର ପିଲା, ଯେଉଁମାନଙ୍କୁ ନେଇକି ପାଳନ କରାଯାଉଛି ହୋଲି। ଆପଣ ପୁରା ଦୃଶ୍ୟ ଦେଖିପାରୁଥିବେ, ନିଜ ଘରଠାରୁ ବହୁତ ଦୂରରେ ଅଛନ୍ତି, କିଏ କଥା କହିପାରୁନାହାନ୍ତି ତ କିଏ ଶୁଣିପାରୁନାହାନ୍ତି, କିନ୍ତୁ ୟାରି ଭିତରେ ରଙ୍ଗର ପର୍ବ, ଯେଉଁ ପର୍ବ କି ସମସ୍ତଙ୍କ ଭିତରେ ଭାଇଚାରାର ପର୍ବ, ସ୍ନେହ ଶ୍ରଦ୍ଧାର ପର୍ବକୁ ସେଲିବ୍ରେସନ୍ କରୁଛନ୍ତି ସମସ୍ତେ ଏକତ୍ରିତ ହୋଇ। କିଛି ପ୍ରତିକ୍ରିୟା ନେବା ଯେଉଁମାନେ କି ଏଇସବୁ ପ୍ରୋଗ୍ରାମ୍କୁ ଆୟୋଜନ କରିଛନ୍ତି। ମ୍ୟାଡ଼ାମ୍ କ'ଣ କହିବେ ଆଜି ରଙ୍ଗର ପର୍ବ ହୋଲି, ୟାରି ଭିତରେ ପିଲାମାନଙ୍କୁ ନେଇକି ଆପଣ ଗୋଟେ ନିଆରା ପ୍ରୟାସ ଜାରି କରିଛନ୍ତି, କେମିତି କ'ଣ ଲାଗୁଛି? ମୋ ନାଁ ହେଉଛି ରୋଜାଲିନ ଦାସ, କଳିଙ୍ଗ ରକ୍ଷା ଫାଉଣ୍ଡେସନ ମୁଁ ଜଣେ ସଦସ୍ୟ। ଆମେ ସବୁ ବର୍ଷ ଏମିତି ସବୁ ଜିନିଷ ସେଲିବ୍ରେଟ କରୁ, ଆଉ ବେସିକାଲି ଆମେ ହୋଲି ସେଲିବ୍ରେଟ କରୁ ଏମାନଙ୍କ ସହିତ, କାହିଁକି ଏମାନେ ମାନେ ଆମେ ହିଁ ଏମାନଙ୍କ ସହିତ ସେଲିବ୍ରେଟ କଲେ ଏମାନେ ବହୁତ ଖୁସି ହୁଅନ୍ତି। ଆଉ ବର୍ଷକରେ ତ ଥରେ ଏଇ ପର୍ବ ଆସେ, ଆଉ ଏଇଟାକୁ ସମସ୍ତେ ଅନେଇଥାନ୍ତି। ଏଠି ଦୁଃଖ ସୁଖ କିଛି ବି ନାହିଁ, ସମସ୍ତେ ଏମାନଙ୍କ ସହିତ ଏନ୍ଜୟ କରନ୍ତି। ଆଉ ଏଇଟା ହେଉଛି ଆମ ଓଡ଼ିଶା କଲଚରର ପ୍ରୋଗ୍ରାମ, ଆଉ ଏଇ ପର୍ବରେ ସମସ୍ତେ ବହୁତ ଏନ୍ଜୟ କରନ୍ତି। ଜାତି ଧର୍ମ ବର୍ଣ୍ଣ କିଛି ବି ନଥାଏ, ଆଉ ଆମମାନେ ବହୁତ ଖୁସି ଏମାନଙ୍କ ସହିତ ସେଲିବ୍ରେଟ କରୁ, ଏମାନେ ବି ବହୁତ ଖୁସି। ଆଉ ସବୁ ବର୍ଷ ଆମେ ଏମାନଙ୍କ ସହିତ ସେଲିବ୍ରେଟ କରୁ, ଆଉ ଆସନ୍ତୁ ଏମାନଙ୍କ ସହିତ ଏନ୍ଜୟ କରିବା, ଆପଣମାନଙ୍କୁ ବି ଭଲ ଲାଗିବ, ଆମକୁ ବି ଭଲ ଲାଗୁଛି। ଭାବରେ ଆଉ କିଛି ପ୍ରତିକ୍ରିୟା ନେବା, ଯେଭଳି ଭାବରେ ହୋଲି କଥା ଆସିଲେ ସମସ୍ତଙ୍କ ମନକୁ ଆସେ କେମିତି ରଙ୍ଗର ପର୍ବକୁ ସେଲିବ୍ରେସନ୍ କରିବେ, ଭାଇଚାରାର ପର୍ବ, ୟାର ଭିତରେ ଯେଉଁମାନେ ନିର୍ଦ୍ଦିଷ୍ଟ ଯଦି କହିବା ମାନସିକ ଅନଗ୍ରସର ପିଲା, ସେମାନଙ୍କୁ ନେଇକି ହୋଲି ସେଲିବ୍ରେସନ୍ କରିବାଟା କେତେ ନିଆରା ଅଛି? ମ୍ୟାଡ଼ାମ୍ ଦେଖନ୍ତୁ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଳିଙ୍ଗ ରକ୍ଷକ ଫାଉଣ୍ଡେସନ୍ ତରଫରୁ ଆମେ ଚେତନା ଶିକ୍ଷାନୁଷ୍ଠାନରେ ପାଳନ କରୁ ଗୋଟେ ନିଆରା ଢଙ୍ଗରେ, କାହିଁକିନା ଯେହେତୁ ହୋଲି ଗୋଟେ ରଙ୍ଗର ପର୍ବ, ଏଠି ଆମେ ସମସ୍ତ ଭାଇଚାରା ଓଡ଼ିଶା କଳା ସଂସ୍କୃତି ଐତିହ୍ୟ ପରମ୍ପରାକୁ ବଜାୟ ରଖିବାକୁ କଳିଙ୍ଗ ରକ୍ଷକ ଫାଉଣ୍ଡେସନ୍ର ଗୋଟେ ଭିନ୍ନ ପ୍ରୟାସ। ଆମେମାନେ ଆଜି ଚେତନା ଅନୁଷ୍ଠାନରେ ଯେଉଁ ହୋଲି ରଙ୍ଗ ପର୍ବ ପାଳନ କରୁଛୁ, ସେଥିପାଇଁ ଆମେ ବହୁତ ଖୁସି, ପ୍ରତିବର୍ଷ ମଧ୍ୟ ଆମେ ପାଳନ କରିବୁ। ସୁନ୍ଦର ମେସେଜଟେ ମଧ୍ୟ ଆପଣ ମାନେ ଦେଉଛନ୍ତି କି କେବଳ ଏଇଟା ସମସ୍ତଙ୍କ ପାଇଁ ହୋଲି, ଯଦି କହିବା ଏଇ ଯେଉଁ ପିଲାମାନେ ଅଛନ୍ତି ଏମାନେ ଟିକେ ସ୍ପେଶିଆଲ ଚାଇଲ୍ଡ, ତ ଏମାନଙ୍କ ପାଇଁ ସେଲିବ୍ରେସନଟା ଆୟୋଜନ କରୁଛନ୍ତି, ଏଇଟା ଗୋଟେ ବଢ଼ିଆ ଖୁସି ଖବର। ଆମେ ଯେମିତି ହୋଲି ମାନେ ପବିତ୍ର, ତ ଇଏ ଏକ ପବିତ୍ର ପର୍ବ, ତେଣୁ ଏଠି ଆମେ ଯେମିତି ସାଧାରଣ ଲୋକମାନେ ଯେଭଳିଆ କହନ୍ତି ଯେ ଆମେ ସମସ୍ତେ ହୋଲି ଖେଳିବୁ ଖୁସି ରହିଥାନ୍ତି, ଏମାନେ ମଧ୍ୟ ଆଗରୁ ବହୁତ ଆଗରୁ ପ୍ରସ୍ତୁତ ଥିଲେ ଯେ କେମିତି ଏ ଦିନଟି ଆସିବ, ଆମେ ସବୁ ସମସ୍ତେ ଖୁସି ହେବୁ, କଲର ଲଗାଇବୁ। ସକାଳୁ ଆସି ପହଞ୍ଚିଲା ପୂର୍ବରୁ ଏମାନେ ଯେଉଁ କଳିଙ୍ଗ ରକ୍ଷକ ଫାଉଣ୍ଡେସନରେ ସ୍ନାକ୍ସ ଦେବେ, ତା ପୂର୍ବରୁ ମଧ୍ୟ ସେମାନେ ପ୍ରସ୍ତୁତ ଥିଲେ କେମିତି ଆମେ ଏନ୍ଜୟ କରିବୁ। ତେଣୁ ଏମାନେ ବହୁତ ଖୁସି ଯେ ଅନ୍ୟମାନଙ୍କ ସହିତ, ଯେମିତି ଆମେ ନର୍ମାଲାଇଜେସନ୍ ପ୍ରିନ୍ସିପଲ୍ କହୁଛେ, ମେନ୍ ସ୍ଟ୍ରିମିଂ କଥା କହୁଛନ୍ତି, ତେଣୁ ଏମାନେ ମଧ୍ୟ ସାଧାରଣ ଲୋକ ଭଳି ଆମ ଭଳି ସେମାନେ ହୋଲି ଖେଳିପାରୁଛନ୍ତି, ଏବଂ ତାଙ୍କୁ ଯେଉଁ ସହଯୋଗ କରିଛନ୍ତି ସେଥିପାଇଁ ଅଶେଷ ଧନ୍ୟବାଦ କଳିଙ୍ଗ ରକ୍ଷକ। ତା'ପରେ ଆମେ ଯେମିତି ପୁରା ପ୍ରତିକ୍ରିୟା ଶୁଣୁଥିଲେ, ଆପଣ ପୁରା ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖୁଥିଲେ ନିଆରା ଢଙ୍ଗରେ କିଭଳି ଭାବରେ ସେଲିବ୍ରେସନ୍ ଚାଲିଛି ହୋଲିର ସେଲିବ୍ରେସନ୍, ଏବଂ ସବୁଠୁ ବଡ଼ କଥା ହେଲା କିଛି ପିଲା ଏହା ଭିତରେ ଅଛନ୍ତି ଯେଉଁମାନେ କି କଥା କହିପାରୁନାହାନ୍ତି, ଆଉ କିଛି ପିଲା ଶୁଣିପାରୁନାହାନ୍ତି, କିନ୍ତୁ ୟାରି ଭିତରେ ଯେହେତୁ ରଙ୍ଗର ପର୍ବ ହେଉଛି ହୋଲି, ଏବଂ ପରସ୍ପରକୁ ଭାଇଚାରା ଏବଂ ଭଲ ପାଇବାର ରଙ୍ଗ ଯେଉଁ ରହିଛି, ତାରି ଭିତରେ ଚେତନା କ୍ୟାମ୍ପସ ଭିତରେ ଆପଣ ପୁରା ଦେଖିପାରୁଥିଲେ ଦୃଶ୍ୟ କିଭଳି ଭାବରେ ବଡ଼ ଧୁମ୍ଧାମ୍ରେ ପିଲାମାନେ ଏଠି ହୋଲିର ସେଲିବ୍ରେସନ୍ କରୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।